ଓଡ଼ିଆ ଓଡ଼ିଶା ବାହାରେ ରହୁଥିବା ଲୋକମାନେ ଏଇ ସୁବିଧାରୁ ବଞ୍ଚିତ ହେଉଥିଲେ। ସେମାନେ ଓଡ଼ିଶା ଆସିଲେ ଯାଇକି ଚିକିତ୍ସା ହେବେ, କିନ୍ତୁ ବର୍ତ୍ତମାନ ଆୟୁଷ୍ମାନ ଯୋଜନା ଯେଉଁ ଲାଗୁ ହେଲା ଓଡ଼ିଶାରେ, ସାରା ଭାରତବର୍ଷରେ ଯିଏ ଯେଉଁଠି ଓଡ଼ିଆ ଜାତି ଅଛନ୍ତି, କେନ୍ଦ୍ର ସରକାରଙ୍କ ଯେଉଁ ସହ ଅଛି ହସ୍ପିଟାଲ, 27,000 ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସା ସମସ୍ତେ ହୋଇପାରିବେ। ତେଣୁ ଓଡ଼ିଆମାନଙ୍କ ପାଇଁ ଏହା ଏକ ଖୁସି କଥା। ଏଇଟା ଏବେ ଏବେ ଆମର ତ ଥିଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଥିଲା, ଏବେ ଆୟୁଷ୍ମାନ ଭାରତ ଲାଗୁ ହୋଇଗଲା। ପୂର୍ବରୁ ଏଇଟା ଲାଗୁ ହୋଇପାରୁନଥିଲା, ଯେହେତୁ ସରକାରଙ୍କର ବୈମାତୃକ ମନୋଭାବ ଥିଲା ଟିକେ। ଏବେ ଲାଗୁ ହୋଇଗଲା ମାନେ ଆମ ସିନିୟର ସିଟିଜେନ୍ ମାନେ ବହୁତ ଉପକୃତ ହେବେ, ଆଉ କେଉଁମାନେ ଆଉ ତା ସହିତ ବାହାରେ ଯେଉଁମାନେ ରହିଛନ୍ତି ଆମ ଓଡ଼ିଆ ଲୋକ, ସେମାନେ ବି ବେଶ ଉପକୃତ ହେବେ। ଯାହାକି 25 ବର୍ଷ ବିଜେଡ଼ି ସରକାର ଥିବା ଭିତରେ ତାହା ହୋଇପାରିନଥିଲା, ତାହା ଆଜି ପ୍ରଧାନମନ୍ତ୍ରୀ କରି ଦେଖାଇଛନ୍ତି। ତାହା ଓଡ଼ିଶାରେ 1 ଓ 2 ଆୟୁଷ୍ମାନ ଯୋଜନା ହୋଇପାରିବ, ଯାହାକି ଗୋଟିଏ ଯୋଜନାରେ ସେମାନେ ପାଇପାରିବେ। ଏକ ରାଷ୍ଟ୍ରର ଉତ୍ତମ ସ୍ୱାସ୍ଥ୍ୟ ସେବା ହିଁ ଏହାର ସମୃଦ୍ଧିର ମୂଳଦୁଆ। ସୁସ୍ଥ ଜନସଂଖ୍ୟା ଦେଶର ଅଭିବୃଦ୍ଧି ଉତ୍ପାଦକତା ବଢ଼ାଇଥାନ୍ତି। ଆୟୁଷ୍ମାନ ଭାରତ ଯୋଜନା ଏକ ସୁସ୍ଥ, ଶକ୍ତିଶାଳୀ ଏବଂ ବିକଶିତ ଭାରତ ପରିକଳ୍ପନାର କେନ୍ଦ୍ରବିନ୍ଦୁ ହୋଇପାରିଛି, ଆଉ ଏହି ପରିକଳ୍ପନା ବାସ୍ତବ ରୂପ ନେଉଛି। ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶରେ ପ୍ରାୟ 35,75,54,000 ଆୟୁଷ୍ମାନ କାର୍ଡ ସୃଷ୍ଟି କରାଯାଇଛି। ଦେଶରେ ପାଖାପାଖି 30,700 ହସ୍ପିଟାଲକୁ ଯୋଜନାରେ ପ୍ୟାନେଲଭୁକ୍ତ କରାଯାଇଛି। ଏଥିରେ 17,000ରୁ ଉର୍ଦ୍ଧ୍ୱ ସରକାରୀ ହସ୍ପିଟାଲ ଥିବାବେଳେ 13,600ରୁ ଉର୍ଦ୍ଧ୍ୱ ଘରୋଇ ହସ୍ପିଟାଲ ରହିଛି। ଡ୍ୟାସବୋର୍ଡ ସୂଚନା ଅନୁସାରେ ସବୁଠାରୁ ଅଧିକ ହିତାଧିକାରୀ ଉତ୍ତରପ୍ରଦେଶରେ ଥିବାବେଳେ ସେହି ରାଜ୍ୟର ଅଧିକ ହସ୍ପିଟାଲ ପ୍ୟାନେଲଭୁକ୍ତ ହୋଇପାରିଛି। ତାମିଲନାଡୁ ରାଜ୍ୟର ସବୁଠାରୁ ଅଧିକ ସଂଖ୍ୟକ ଯୋଜନାରୁ ଉପକୃତ ହୋଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେନ୍ଦ୍ରର ଏହି ମହତ୍ ଯୋଜନା ପରିପ୍ରେକ୍ଷୀରେ କେଉଁଠି ରହିଛି ଆମ ରାଜ୍ୟ ଓଡ଼ିଶା? କାରଣ ହେଉଛି, ମୋଦିଙ୍କୁ ଶ୍ରେୟ ମିଳିଯିବ ବୋଲି ଦିଲ୍ଲୀ ଓ ପଶ୍ଚିମବଙ୍ଗ ସରକାରଙ୍କ ଭଳି ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିନଥିଲା ବିଜେଡ଼ି ସରକାର। କେନ୍ଦ୍ର ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ସମେତ ସବୁ ଯୋଜନାକୁ ମିଶାଇ ନାଁ ଦେଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ଭଲ କହି ଆୟୁଷ୍ମାନଙ୍କୁ ଗ୍ରହଣ ନ କରିବା ଦ୍ୱାରା ଚିକିତ୍ସାରୁ ବଞ୍ଚିତ ହେଉଥିଲେ ରାଜ୍ୟ ବାହାରେ ରହୁଥିବା ଓଡ଼ିଆ। ଏବେ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଓଡ଼ିଶାରେ ବି ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ଲାଭବାନ ହେବେ ରାଜ୍ୟରେ 1 କୋଟିରୁ ଅଧିକ ପରିବାର। ଏଥିସହ ରାଜ୍ୟରେ ଜାରି ରହିବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଦୁଇଟି ଯୋଜନାରେ ଲାଭ ପାଇବେ ରାଜ୍ୟବାସୀ। ଉଭୟ ଆୟୁଷ୍ମାନ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ ହିତାଧିକାରୀଙ୍କୁ ଦିଆଯିବ ବୋଲି କୁହାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।